ଆଜି କ'ଣ ପାଇଁ ମୁଁ ଏ ବାସି ମକା ଖାଇଲି ଆଉ ତା'ର ଟେଷ୍ଟଟା କେମିତି ଥିଲା ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ ସମସ୍ତଙ୍କୁ ମୋର ନୂଆ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ମୋ ଲଞ୍ଚ ପ୍ରିପାରେସନ୍ ଷ୍ଟାର୍ଟ କରିସାରିଲିଣି। ଏଠି ଭାତ ବସିଛି ଆଉ ମୋ ଶାଶୁ ଶ୍ୱଶୁରଙ୍କ ପାଇଁ ନିରାମିଷ ତରକାରୀ ବସିଛି। ଆମ ମାଆ ଝିଅଙ୍କର ଆଜି ପଖାଳ ପ୍ଲାନିଂ ଥିଲା। ଚାଲନ୍ତୁ ଛାତକୁ ଟିକେ ଯିବା, ଦେଖିବା ଖରାରେ କପଡ଼ା ଗୁଡ଼ିକର ଅବସ୍ଥା କ'ଣ କେମିତି ରହିଛି। ପାହାଚ ଚଢ଼ିବା ଓହ୍ଲାଇବା ଭାରି କଷ୍ଟ ଡେଲି ଡେଲି। ଖରା ଆଜି ବହୁତ ପ୍ରଚୁର ମାତ୍ରାରେ ହେଇଥାଏ। ଏଠି ହାଟରୁ ମୁଁ କିଛି କୋଳି ଆଣିଥିଲି, ତାକୁ ଲୁଣ ଦେଇକି ଟିକେ ଶୁକେଇ ଦେଇଛି, ଅଳ୍ପ କୋଳି ଆଉ ବେଶୀ ଖଟା ଦେହରୁ ସହ୍ୟ ଯାଉନି। ଏଠି କପଡ଼ା ଗୁଡ଼ିକ କିଛି ଟେକି ନେଇଥିଲି। ଦେଖନ୍ତୁ ଟାଇମ୍ ଆସିକି ଏତେ ହେଲାଣି, ଏତେ ଗୁଡ଼ା କପଡ଼ା ପୁଣି ଭାଙ୍ଗ କରି ରଖିବାର ଅଛି। ବାପରେ, ଚାଲନ୍ତୁ ଦେଖିବା କ'ଣ କେମିତି। ମୋ ଶାଶୁ ମଞ୍ଜା କାଟିକି ରଖିଛନ୍ତି। ତଳକୁ ଯିବା ଆସିବା ଏତେ କଷ୍ଟ ହେଉଥାଏ। ଏଠି ମୋ ଝିଅର ସାଇକେଲ ଥାଏ, ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇଥିଲି। ମୋ ଶାଶୁ ଏଠି ମଞ୍ଜା କେତେ ସୁନ୍ଦର ଭାବରେ ଚୁନ୍ ଚୁନ୍ କରି କାଟି ଦେଇକି ରଖିଦେଇଛନ୍ତି। ତାପରେ ମୁଁ ମଞ୍ଜା, ଆଳୁ, ବାଇଗଣ ସବୁ ତାକୁ ଧୋଇ ଧୁଆକି କଢ଼ାରେ ବସେଇବି। ଚାଲନ୍ତୁ ତା ଭିତରେ ମସଲା ପ୍ରସ୍ତୁତ କରିନେବା। ସୋରିଷ ବାଟିକି ରେଡ଼ି କରିଦେବା। ରେଡ଼ି ହେଇଗଲା ମସଲା ପ୍ରସ୍ତୁତ ପରେ ତାପରେ ମୁଁ ମଞ୍ଜା, ଆଳୁ, ବାଇଗଣ, ଟମାଟୋ ଏଠି ସିଝେଇ ନେଲି। ସିଝେଇ ନେଲା ପରେ ମୁଁ ଦେଖିଲି ମୋତେ ମକା କଥା ମନେ ପଡ଼ିଗଲା। ଆରେ ମେଳାରୁ ଆଣିଥିଲି, ନଷ୍ଟ ହେଇଯିବ ରେ। ଟେଷ୍ଟ ସେତେ କିଛି ଖରାପ ନଥାଏ, ଚଳିବ। ଆଜି ଥିଲା ରୋଜ୍ ତ କେହି ଦେବାର ନାହିଁ, ମୋ ହଜବେଣ୍ଡ ବାହାରେ ଅଛନ୍ତି। ମକା ଖାଇ ମନ ବୁଝେଇଦେବା ଆଉ।